ଗ୍ରୀଷ୍ମର ଉଷ୍ମତା ଯେତେ ବଢ଼ୁଛି ନିର୍ବାଚନୀ ଉଷ୍ମତା ମଧ୍ୟ ସେତେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଡୋର୍ ଟୁ ଡୋର୍ ବୋଲି କ୍ୟାମ୍ପେନିଂ କରୁଛନ୍ତି ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀ। ପୌରରେ ଏବେ ନିର୍ବାଚନୀ ତାତି ସରଗରମ ରହିଛି। ଆଜି ହେଉଛି ପବିତ୍ର ରଙ୍ଗ ଉତ୍ସବ। ଆଜି ମଧ୍ୟ ବିଭିନ୍ନ ୱାର୍ଡ଼ର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ନିଜ ୱାର୍ଡ଼ ବୁଲି ଲୋକମାନଙ୍କୁ ମିଠା ଖୁଆଇ ରଙ୍ଗ ବୋଳି ସେମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଯେପରି ଭାବେ ଆମେ ଅଛେ 7 ନମ୍ବର ୱାର୍ଡ଼ରେ, ଯେଉଁଠାରେ ବିଜେପିର କର୍ପୋରେଟର ପ୍ରାର୍ଥିନୀ ଯଶୋଦରା ପ୍ରଧାନ ଆମ ସହିତ ଅଛନ୍ତି। ତାଙ୍କ ସହିତ ସେଥିରେ ଆଲୋଚନା କରିବା ସେ କିପରି ଭାବେ ସେମାନେ ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ଆଜ୍ଞା, ଆପଣ ତ ପ୍ରଥମେ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ହୋଲି ରଙ୍ଗର ହୋଲି ଦିବସର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା। ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ଯଶୋଧରା ପ୍ରଧାନ, ୱାର୍ଡ଼ 7ର ବିଜେପି ପ୍ରାର୍ଥୀ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ହୋଲି ଉପସ୍ୟକେ। ମୁଁ ଏଇଠି ଏଇ ୱାର୍ଡ଼ର ଝିଅ, ଏଇ ୱାର୍ଡ଼ର ବୋହୁ, ଏଇ ୱାର୍ଡ଼ର ଶିକ୍ଷକତା ମଧ୍ୟ 12 ବର୍ଷ ହେଲା କରିଆସୁଛି। ସମସ୍ତଙ୍କ ଜନତାମାନଙ୍କର ମୋ ପ୍ରତି ବହୁତ ଆଶା ଓ ସମସ୍ତଙ୍କ ସହଯୋଗ ମଧ୍ୟ ଅଛି। ମୁଁ ସେମାନଙ୍କର ସମସ୍ତ ପୂରଣ ଭାବୁଛି, ନିଶ୍ଚିନ୍ତ ପୂରଣ କରିବି। ସମସ୍ତଙ୍କର ସହଯୋଗ ରହିଛି। ଏଇ ୱାର୍ଡ଼ର କେଉଁ କେଉଁ ସମସ୍ୟା ରହିଛି ଯାହାକୁ ମୁଦ୍ଦା କରି ଆପଣ ନିର୍ବାଚନ ଲଢ଼ିବାକୁ ଆଗେଇ ଆସୁଛନ୍ତି? ଏଇ ୱାର୍ଡ଼ରେ ତ ବହୁତ ରହିଛି ଅସୁବିଧା, ଯେଉଁଟାକି ପ୍ରଥମ ଆମର ରହିଛି, ଯେଉଁଟାକି ଏଇଠି ଗୋଟେ ମେଡ଼ିକାଲ ନିହାତି ହେବା ଦରକାର, ଯେଉଁଟାକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଯାଇପାରୁନାହାନ୍ତି, ଦୂରକୁ ଯିବାକୁ ପଡ଼ୁଛି, ସେଇଟା ହେଉଛି ପ୍ରଥମ। ତା ଛଡ଼ା ଆମର ଡ୍ରେନେଜ୍, ଆମର ଲାଇଟ୍, ଏମିତି ବହୁତ ଗୁଡ଼ିଏ ଅସୁବିଧା ରହିଛି, ସେଗୁଡ଼ା ମୁଁ ନିଶ୍ଚିନ୍ତ ଦୂରୀଭୂତ କରିବି ବୋଲି ଭାବୁଛି, ଯଦି ଲୋକମାନେ ମୋତେ ସହାୟତା କରନ୍ତି, ସୁଯୋଗ ଦିଅନ୍ତି। ନିଶ୍ଚିନ୍ତ ଭାବରେ ଆପଣ ମଧ୍ୟ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁପରି ଡ୍ରେନେଜ୍ ସମସ୍ୟା କହିପାରିବା, ମେଡ଼ିକାଲ ସମସ୍ୟା କହିପାରିବା, ଆଲୋକ ସମସ୍ୟା କହିପାରିବା, ଯେଉଁ ଯେଉଁ ସମସ୍ୟା ଦେଇ ଲୋକମାନେ ଗତି କରୁଛନ୍ତି, ଯେ ସେମାନଙ୍କ ନିଶ୍ଚିନ୍ତ ଭାବରେ ତାଙ୍କର ନିଶ୍ଚିନ୍ତ ଭାବରେ ସେମାନଙ୍କ ସମସ୍ୟା ଦୂରୀଭୂତ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆମ ସହ ତାଙ୍କ ସମର୍ଥକ ମଧ୍ୟ କେହି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୁଁ ସ୍ମୃତିରଞ୍ଜନ ପରିଡ଼ା, ଯୁବଗୋଷ୍ଠୀର ଗୋଟେ ମୁଁ ଗୋଟେ ତ କିଛି ମେମ୍ବର ନୁହଁ, ଯୁବଗୋଷ୍ଠୀ ପାଇଁ ମୁଁ ଠିଆ ହେଇଛି। ମୁଁ ଦେଖୁଛି ଏଇ ଇଲେକ୍ସନ୍ରେ ବହୁତ ପ୍ରାର୍ଥୀ ଯୋଗ ଦେଇଛନ୍ତି, କିଛି ପ୍ରେସର ଯୋଗୁଁ ବାହାରି ବି ଯାଇଛନ୍ତି, କିନ୍ତୁ ମୋ ଭାଉଜ ଦଶରା ଭାଉଜ ଠିଆ ହେଇଛନ୍ତି ଆମ ୱାର୍ଡ଼ ପାଇଁ, କିଛି ଉନ୍ନତି କରିବେ। ସେକେଣ୍ଡ ଜିନିଷ ହେଉଛି ଆମ ୟଙ୍ଗ ପିଲାଙ୍କ ପାଇଁ ଖେଳ ପଡ଼ିଆ, ଗୋଟେ ପିଲା ପାଇଁ ଖେଳିବାକୁ ହିଁ ସୁବିଧା ମିଳୁନି। ମୋଦି ସରକାର ଖେଲୋ ଇଣ୍ଡିଆ ବହୁତ ଜିନିଷ କରିଛନ୍ତି, ଯେଉଁଥିରେ କି ଆମ ଓଡ଼ିଶା ପିଲା ବହୁତ ଚାନ୍ସ ପାଉନାହାନ୍ତି। ତା' ରିଜିନ୍ ହେଉଛି ଖେଳ ପଡ଼ିଆ ଅସୁବିଧା, ଡ୍ରେନେଜ୍, ଘର ଆଗରୁ ବାହାରିଲେ ଦୁର୍ଗନ୍ଧ ବାହାରୁଛି, ଅଳିଆ ଆବର୍ଜନା ବାହାର ଲୋକ ପକାଉଛନ୍ତି, ଲାଇଟ୍ ଅବସ୍ଥା ବହୁତ ଶୋଚନୀୟ। ସରକାର ଯେଉଁ ଅଛନ୍ତି ତାଙ୍କ ହିସାବରେ ସେ କାମ କରୁଛନ୍ତି, କିନ୍ତୁ ଆମ ହିସାବରେ ଆମକୁ କାମ ପାଉନି, ଆମର କୌଣସି ସୁବିଧା ହେଉନି। ଲୋକ କହୁଛନ୍ତି ବହୁତ କାମ ହେଉଛି, କିନ୍ତୁ ଆକ୍ଚୁଆଲି କିଛି କାମ ହେଉନି। ଆମେ ଚାହୁଁଛୁ ଆମ ସରକାର ବିଜେପି ସରକାର ଜିତୁ, ମୋ ଭାଉଜ ଜିତନ୍ତୁ, ଯେଉଁଥିରେକି ଆମ ମନରେ ଯାହା ବି ଅସୁବିଧା ସୁବିଧା ଥିବ ଆମେ ଭାଉଜଙ୍କ ଆଗରେ ପ୍ରକାଶ କରିପାରିବୁ। ଆପଣ ଭାବୁଛନ୍ତି କି ଇଏ ଜିତିଲା ପରେ ଆପଣ ଯେଉଁ ସମସ୍ୟା ଗୁଡ଼ିକ ତାହା ସମ୍ପୂର୍ଣ୍ଣ ଭାବରେ ସମାଧାନ ହୋଇପାରିବ? ମୋର ଏଥିରେ ଗୋଟେ ଜିନିଷ କହିବି କି କୌଣସି ସରକାର ଏମିତି ନାହିଁ ଯାହାକୁ ବି ଆମେ ମାନେ ମନ ଖୋଲି କହିପାରିବୁ, କିନ୍ତୁ ମୋର ଏତିକି କନଫିଡେନ୍ସ ଅଛି, ମୋ ଯୁବ ପିଲାଙ୍କୁ ନେଇକି ଯେତିକି ମୁଁ ଲିଡ଼୍ କରୁଛି, ମୁଁ ଜାଣିଛି ମୋ ଯୁବ ପିଲାଙ୍କର ଯେତିକି ସୁବିଧା ଅସୁବିଧା ମୋ ଭାଉଜ ସମ୍ପୂର୍ଣ୍ଣ କରିବେ। ଆଉ ସେକେଣ୍ଡ ଜିନିଷ ହେଲା, ଯେଉଁମାନେ ବିଗତ 5 ଦିନ ତଳେ ଲୋକଙ୍କ ପାଇଁ କାମ କରିବା ପାଇଁ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଇଥିଲେ କି କ'ଣ କରିଥିଲେ, ଯଦି ଲୋକଙ୍କ ପାଇଁ ସେ ଠିଆ ହେଇଥିଲେ ତାଙ୍କୁ ସେତିକି ଗଡ୍ସ ଦରକାର ଥିଲା କି ସେ ଠିଆ ହେଇଥାନ୍ତେ, କିନ୍ତୁ ସେମାନେ ଓହରିଗଲେ। ତା ରିଜିନ୍ ଅଲଗା ହେଇପାରେ, ସେଥିରେ ମୋର କିଛି ଷ୍ଟେଟମେଣ୍ଟ ମୁଁ ପଲିଟିକାଲ ଇଏରେ ଯିବାର ଚାହୁଁନି, କିନ୍ତୁ ତାଙ୍କ ରିଜିନ୍ କିଛି ବି ହେଇପାରେ, କିନ୍ତୁ ଯିଏ ଠିଆ ହେବ ଲୋକଙ୍କ ପାଇଁ ଠିଆ ହେବ। ମୁଁ ଜାଣିଛି ମୋ ଭାଉଜ ଲୋକଙ୍କ ପାଇଁ ଠିଆ ହେଇଛନ୍ତି, ଲୋକଙ୍କ ପାଇଁ କାମ କରିବେ। ନିଶ୍ଚିନ୍ତ ଭାବରେ ଆପଣ ମଧ୍ୟ ସମର୍ଥକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେବେ 7 ନମ୍ବର ୱାର୍ଡ଼ରେ ଯଶୋଧରା ପ୍ରଧାନ ନାମ ପ୍ରାର୍ଥୀ ଠିଆ ହୋଇଛନ୍ତି, ସେ ମଧ୍ୟ ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ଅଛି ତା ସମସ୍ୟା ତାଙ୍କୁ ସମାଧାନ କରିବେ ଓ ଏମାନେ ମଧ୍ୟ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।